ମାମୁ ତମେ ଜମାରୁ ବ୍ୟସ୍ତ ହୁଅନି, ସେ ଗୋବରା ବେହେରାକୁ ଏମିତି ପାନେ ଦେବି ସେ ଯୋଉ ଚାରି ହାତ ଆଗକୁ ଆସିନି କି ହଁ ଏକାବେଳକେ ଆଠ ହାତ ପଛକୁ ପଳେଇବ ବା ଆଉ ଖେଳନା କିଛି ନା କ'ଣ ଆଉ ତମେ ବାଡ଼ି ବସିବ ଆମେ କ'ଣ ଛାଡ଼ିଦେବୁ ତମେ ବୋପାର ପୁଅ ଆମେ କ'ଣ ପଙ୍କ କାଦୁବ ପୁଷ୍ପରାଜ ଚୋଡ଼ାଙ୍ଗ ଏମିତି କ'ଣ ଅଭଦ୍ର ଆଶା କହୁଛୁ ହଁ କିଏ କହିଲା ଏମିତି କ'ଣ ଅଭଦ୍ର ଆଶା ଗୋଟେ କହିଲୁ ଏଇଟା କହିଲେ ପୁଷ୍ପରାଜ ତାପରେ ଗୋଟେ କ'ଣ କହିଲୁ ହଁ ଏ ଆମର ଆମର ନିଜର ଗୋଟେ ଏଡ଼ଗଡ଼ା ଚ୍ୟାନେଲ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ହିନ୍ଦୀଟା କହିଲି କଡ଼ା ହିନ୍ଦୀଟା ଡିକ୍ସନାରୀ ମିଳିବ ଏମିତି ହେଇନି ନା କଡ଼ା ହିନ୍ଦୀ ହଁ ପୁଷ୍ପରାଜ ଚୋଡ଼ାଙ୍ଗ ପୁଣି ହିନ୍ଦୀଟା ଓ ହିନ୍ଦୀଟା ଆଉ 108 ଥର ଘୋଷିଲା ପରେ ଏଇଟା ମନେ ରଖିଛି 108 ଥର ସେତିକି ଧନ ତୁ ଯଦି ହନୁମାନ ଚାଳିଶା ଘୋଷିଥାନ୍ତୁ ଆଉ ଟିକେ ତୋର ହାଇଟ୍ ବଢି ଯାଇଥାନ୍ତା ତୁ କିଏ ରେ ବାପା କୁଆଡ଼େ ଆଇଛୁ କ'ଣ ମୋତେ କହିଲୁ ଛାଡ଼ିବୁନି ମାରିଦେବୁ କ'ଣ କହିଲୁ ହଁ କିଏ ତୁ ଆଣି ଉପରକୁ ଲେବୁଲ କା ହଁ ଆରେ ଆରେ ଏମିତି କ'ଣ ସି ସା ହଉଛ କି ତେଲୁଗୁ ଫିଲ୍ମ ଭଳିଆ ମୁଁ ରାତିରେ ବି ସି କରିଦେବି ବେଳେବେଳେ ଛି ଛୋଟ ଛୁଆଟା ଗୋଟେ ପଳେଇ ଆଇଛି ଅଇ ତମ କ'ଣ ମୋତେ ଗୋଟେ ଧମକ ଦେଲ କଥା କ'ଣ କି ଚିହ୍ନିଛ ମତେ ମୁଁ କିଏ କିଏ ତମେ କିଏ ମତେ ଚିହ୍ନିନ କିଏ ତମେ କହିଲ ମତେ ଚିହ୍ନିନ କାହିଁ କୌଣସି ପେପର ଟିଭିରେ ତମକୁ ତମକୁ ଦେଖି ନାହିଁ ଚିହ୍ନିବି କେମିତି କଣ କହିବା କଥା ମତେ ଚିହ୍ନିନ ମତେ ଚିହ୍ନିନ କଣଟା କରିବ କହିଲ କଣଟା କରିବ କହିଲ କଣଟା କରିବି କଣଟା କରିବି କଣଟା କରିବି କିଛି କରିବିନି କଣ ହେ କଣ ହେ ମନେ କଣ ହେ ତମେ ଅଛ ନା ସଠିକ ଅଛ ଜେଜେର କଣ ଅଛ ଜାଣିନ ମୁଁ କଣ କରିପାରେ କଣ କରିପାରିବ ବାଡ଼ି ଧରେଇ ଦେବି ବାବାରେ ଘରକୁ ଯାଏ ପଚାର କାହିଁକି ମାନେ ବୁଝିପାରିଲିନି ବୁଝେଇ ଦଉଛି କଣ କରିବି ସିଧା ତା ବାଁ ଗୋଟେ ତାପରେ ବାଡ଼ି ଧରି ସେଇ ବାଡ଼ି ଧରି ଘରକୁ ଆରେ ହେ ତମେ କଟା କଟି କେତେ କାଟିଛି ଅୟୋ ତମେ ଏଡ଼େ କାଟିଲା ବାଲା ହଁ ତମେ ଏଡ଼େ କାଟିଲା ବାଲା ଦେଖିବା ହାତ ଦେଇକି ଦେଖାଅ ଚିହ୍ନିନ ମତେ ମୁଁ ହେଲି ବାବୁଲା ଜେନା ସରକାରୀ ଦଳୀୟ ଟୋକା ହେଲା ଓଡ଼ିଶାର ୱାନ୍ ପିସ୍ ବାବୁଲା ଜେନା ବାବୁଲା ମୋ ନାଁଟା ନାଁଟା ଏଇଟା ପୁଷ୍ପରାଜ ତାପରେ ହେଟା କ'ଣ କହୁଛ ସେଇଟା ଗୋଟେ କଡ଼ା ହିନ୍ଦୀ ତମକୁ 100 ଥର କହିଲାଣି କଡ଼ା ହିନ୍ଦୀ ତମେ ମୋତେ କ'ଣ ଭାବୁଛ କି ମୁଁ କିଏ ତମେ ତାହେଲେ ଗୋବରା ନୁହେଁ କ'ଣ ତମେ ତାହେଲେ ଗୋବରା ବେହେରା ନୁହେଁ ଗୋବରା ବେହେରା କୋଉ ଗୋବରା ବେହେରା ମୁଁ କହିଲି ପୁଷ୍ପରାଜ ଜାଣିଗଲି ଆଉ କହିବିନି ତ ବାସ୍ ଏଇଟା ତୁ ଆଲୁ ଅର୍ଜୁନ କି ଭାଇ ଆଳୁ ନା ବାଇଗଣ କହିଲା ଆଳୁ ଅର୍ଜୁନ ଆଳୁ ଏ ସେଇଥିରେ ବା ଆଳୁ ଅର୍ଜୁନ ଥିଲା ଏ ତାର ଦାଢ଼ି ଥିଲା ଏ ତୋର କ'ଣ ଦାଢ଼ି ନାହିଁ ଚୁଟି କୁଆଡ଼େ ଗଲା କୁଆଡ଼େ ଗଲା ହଁ ଆରେ ମୋ ଆଈ ମାର 10କୁ ଯାଇଥିଲି କାଟି ଦେଇ ଆଇଲି ଓ କାଟି ଦେଇକି ଆଇଲି ହଁ ଫିଲ୍ମରେ ତ ହାଇଟ୍ ତ ବହୁତ ଥିଲା ଇଏ ନା ସାଡ଼ା କ'ଣ ଗେଟମ୍ ଭଳିଆ ଦେଖାଉଛି ହାଇ 10କୁ ଯାଇଥିଲି ନଡ଼ିଆ ଗଛ ମୂଳେ ଆମର ସେଇଠି କଟା କଟି ହଉଥିଲା ଗୋଟେ ପଇଡ଼ ସିଧା ପଇଲେ ଦୁଲକିନା ଗଲା ଆଉ ଏ ପୁଷ୍ପରାଜ ଇଏ ତୁ କାହାର ଗୋଡ଼ କାଟିବା କଥା କହୁଥିଲୁ କିଏ ମାଡ଼ି ଆସି ତୋ ଜମି ଆଡ଼କୁ ଆନ୍ଧ୍ର ସରକାର ମାଡ଼ି ଆସି ତାରି ଗୋଟାକୁ କାଟିଦେ କିରେ ହେ ଓ ତୁ ଆମ ଲୋକ ମିଛିଟା ହଣାହଣି ପର୍ଯ୍ୟନ୍ତ ପହଞ୍ଚି ଗଲୁଣି ଆଇଲି ଆଇଲି ମୋତେ କୁଣ୍ଡେଇ ପକେଇଲି ନା ମ ତମକୁ ମୁଁ ପାରିବି ମୋର ପାଇବନି ହଁ ପାଇବ ପାଇବ ଯେତିକି ପାଇବ ଆରେ କୁଡ଼େ ପକା ଆ ତୁମର ଭାଇଟା ହବ ଛାଡ଼ ନା ହବନି ତମର କାହିଁ ଗୋଟେ ହଁ କିଛି ନାହିଁ ମୁଁ ଆଗୁଟି ତାକୁ କୁଣ୍ଡେଇ କୁଣ୍ଡେଇ ପକା କାଖରେ ନେଇକି ପୁରେଇ ସାରିଲାଣି ତମକୁ କୁଣ୍ଡେଇ ଭୁଲ କଲି ଆଉ ମାନେ ଛୁଇଁବା କଥା ନୁହଁ କାହିଁ ଛୁଇଁବା କଥା ନାହିଁ ତମ ସରକାର ଦଳୀୟ ଟୋକା ନା ତମ ଉପରେ ଭରସା ନାହିଁ କେତେବେଳେ କ'ଣ କରିଦେଇ ପାର ବାବାରେ ବାପା ମାନେ ତୁ କ'ଣ କହିବାକୁ ଚାହୁଁଛୁ କି ନାହିଁ କୋଟିଆ ବାକି ଜାଣିଛ କ'ଣ ପଛରୁ ଛୁରୀ ମାରୁଛ କିଏ କହିଲା ହା ତମ କର୍ମ ପୁରା କହୁଛି କିଏ କହିବ କ'ଣ ଆନ୍ଧ୍ର ଏବେ ଖେଳ ଖେଳିଲାଣି ଆରେ ତମ ସରକାର ବା ଆମ ପାଇଁ ଗୋଟେ କିଛି କରୁନାହିଁ
আমি জানিছু আনিছু তোম যে মুখিয়া কথা কইলো কেতে কোন তা কাঠ কেতে আমি জানিছু সেই পই তো কুটিয়া কোন কলে কোন কলে বিক্রি করতে বসলে নি জান ন এ কি তো কি তো কি তো কই শুনো আম মুখিয়া কথা কোয়া নহে আও যে হউচন্তি কর্মবীর হ্যাঁ যাহা করন্তি কর্মরে করি কি দেখান্তি হ্যাঁ হ্যাঁ বুঝি হউচি দেখি হউচি শুনি হউচি ও মুখিয়া যে কর্ম করতে আমি সব শুনেছি এটা হাটরে পড়ি দাঁড়ে গলা কোন এমনি পড়ি হাটরে পড়ি দাঁড়ে গড়লা জানো গোটে গোটে পড়ছি এত কথা মতো বুঝাচ্ছ এইটি বাবুলা জানা তোমার তো উড়ি গলা কন্যা কোণ কোণ তো সরকার শুনিও শুনিও কম কইবি কইবি কোণ তোমা আমার ঠাকুর মনে আমার ভাবনা সত্য খেলো খেলো খেলিল এবে আমার ঐতিহ্যকে নিয়ে খেলা খেলিবা আরম্ভ করে সাইল বুঝিপারছ কি না কোণ কয়েব তোমাকে আরে যাও দেখিও দেখিও যাও কোরাপুর ৫০০ বর্ষ যে দশটা ইরি কেমনি নষ্ট করে দিয়ে যাচ্ছি মিছ কথা হ্যাঁ এটা নিরাট মিছ কথা মিছ কথা হুম পুষ্পরাজ পুষ্পরাজ জানলি আচ্ছা তোলু বাবুলা জানা গোটে কথা কুহ হ্যাঁ এই যে ওড়িশা সরকার হ্যাঁ মানে চালাকি না দেড় চালাকিয়া না জানি শুনি কি করছন্তি না অজানতর কুটুম কে কিছু বুঝি পারুনি মানে কোনটা করছন্তি ଆମ ଓଡ଼ିଶାର ଶାସନ ଘରକୁ ନିଜ ଅତିଆରକୁ ନେଇଥିବା ନନ୍ ଓଡ଼ିଆ ଅଫିସର ନିଜ ଖେଳ ଆରମ୍ଭ କରିଦେଇଛି ଆଉ ଓଡ଼ିଶାଟାକୁ ବିକି ଟଙ୍କା ତକ ବାକ୍ସରେ ପୁରେଇ ଚାଲିବ ଚମ୍ପଟ ସେମିତି କଥାବାର୍ତ୍ତା କରିବୁନି ହେଲା ଯାହା କହିବାର ଅଛି କହ କିନ୍ତୁ ଆମ ଦଳ ବିଷୟରେ କି ମୋତେ କହିବୁ ନାହିଁ ମୁଁ ହେଲି ବାବୁଲା ଜେନା ସରକାରୀ ଦଳର ୱାନ୍ ପିସି ଟୋକା ବାବୁଲା ବୁଝିଲେ ହେଲା ଏଇ ଓଲା ଓଲା ଜଲ୍ଦି ଓଲା ପା କହୁଛି ରେ ହେ କିଛି ନ କହିଲାରୁ ଗୋଟେ ଅଧିକା ହଉଛି ରେ ବାବୁଲା ସବୁ ବୁଝେ ସବୁ ଜାଣେ କ'ଣ କହିଲୁ କିଛି ବୁଝୁ ନାହିଁ ବୋଲି ହେ କ'ଣ କହୁଛୁ ମନେ ମନେ ନା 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 କିଛି ବୁଝିନୁ କିଛି ବୁଝିନୁ ମାନେ ତୁ କ'ଣ କହିବାକୁ ଚାହୁଁଛୁ ତମେ ଯଦି ବୁଝିଥାନ୍ତ ଆଜି ମୋର ଏଦିନ ଦେଖିବାକୁ ପଡ଼ୁନଥାନ୍ତା ବୁଝିପାରୁଛ ନାଇଁ ତୋର କ'ଣ ହେଇଛି କ'ଣ କହିବି ଆଜ୍ଞା ମୋ ପ୍ରାଣଟା ସେପଟେ ରହିବ ହେ ତମେ ଭୂତ ତମର ପ୍ରାଣ ନାହିଁ ବୋଉ ତମେ କିଏ କହିଲ ହେ ତମେ ଗଲ ଠୁ ତମେ ଯାଅ କିଏ ଟିକେ ହାତଟା ଚେଞ୍ଜ କରିଦେଉଛି ପୁଷ୍ପରାଜ ଆକ୍ଚୁଆଲି ଭାଇ ଏବେ ମୁଁ ଜାଣିପାରୁନି ମୁଁ କେଉଁ ଅବସ୍ଥାରେ ରହିଛି ପ୍ରଭୁ ରକ୍ଷା କର ତମ ପ୍ରାଣ ସିଆଡ଼ୁଛି ମୁଁ କୁଆଡ଼େ ଯିବି ପ୍ରଭୁ ରକ୍ଷା କର ଏ ହନୁମାନେ ଶୁଣୁଥିଲା ନାଇଁ କୁଆଡ଼େ ଗଲୁ ଏଇଟା କ'ଣ ମଣିଷ ସାତ ମାସର ଛୁଆ ଭଳିଆ କାନ୍ଦୁଛୁ ମ କ'ଣ କ'ଣ କିଛି କହିନି ମୁଁ କ'ଣ କହିଲ କିଛି କହିନି ତ ବୋଧ କଥା କହିଲ ଇଏ ତମେ କହିଲ ତ ପ୍ରାଣ ନାହିଁ ସେପଟେ ରହିଯାଇଛି କୁଆଡ଼େ ତମେ ଆରେ ଭାଇ ମୁଁ ଭୂତ ନୁହଁ ଭୂତ ନୁହଁ କିନ୍ତୁ ମୋର ପ୍ରାଣ ହେଉଛି ଦୁଇଟା ସେ ଆଜି ଆସିନାହାନ୍ତି ସେପଟେ ରହିଯାଇଛନ୍ତି ଆନ୍ଧ୍ରରେ ତମର ଦୁଇଟା ପ୍ରାଣ ପୁଣି ସିଏ ବି ପୁଣି ଆନ୍ଧ୍ରାରେ ମାନେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି ଆଚ୍ଛା ମୋତେ ଗୋଟେ କଥା କୁହ ତମ ବାହାଇଛ କ'ଣ ତମ ବାହାଇଛ କ'ଣ ମୋର ସବୁ ଠିକ ଅଛି ହସିଲ କ'ଣ ଏ ବାବୁଲା ବା ହେଇଛି କି ନାହିଁ ଏଟା ଟୋଟାଲ ସାରା ଓଡ଼ିଶା ଜାଣିଛି ତମେ ଜାଣିନ ମୋ ପାଖକୁ ତ କାର୍ଡ଼ ଆସିନି ମୁଁ କେମିତି ଜାଣିବି ମୋତେ ଲାଗୁ ତମେ ବା ହେଇଥିବ ତମ ବା ହେଇଥିବ ମାନେ ବରଯାତ୍ରୀ ଧୁମଧାମରେ ହେଇଥିବ ଘୋଡ଼ା ସବାରିରେ ଯାଇଥିବ ନହେଲେ ଡିଜେ ବଜେଇ ଯାଇଥିବ ନହେଲେ କେଉଁ ଷଣ୍ଢ ଉପରେ ବସିକି ଯାଇଥିବ ନା କ'ଣ ଏଇଟା ଭାବୁଛ ଏସବୁ କଥାଟା ମୁଁ ତମକୁ କହିବି ତମେ ତାପରେ ବିଶ୍ୱାସ କରିବ ଟୋଟାଲ ବାବୁଲା ଜେନା ବା ହେଇ ନାହିଁ ସେଇଥିପାଇଁ ମୁଁ ଦୁଃଖ ବୁଝିବ ନାଣେ ବେକାରରେ କଥା ମୋଡ଼ ଭାଙ୍ଗିଲେ।
ତତେ କହି କିଛି ଲାଭ ନାହିଁ ବାବା ତୁ କ'ଣ ଦୁଃଖ ବୁଝିପାରିବୁ କ'ଣ ହେଇଛି କହୁର ବା ହେଇନି ବୋଲି କ'ଣ ବରଯାତି ଯାଇନି ନା କ'ଣ ଅସୁବିଧା ହେଇଛି କୁହ ମୋ ବାପା ହଉଛି ବହୁତ ଇଚ୍ଛାତିଆ ଜନ୍ମ ମାଟିକୁ ସେ ବହୁତ ଭଲ ପାଏ ବାପା ପୁଣି ଜନ୍ମ ମାଟି ଭଗବାନ ଏ ଲୋକଟା ମତେ ପୁରା ବାୟା କରିଦବ ମୋ ଯାହା ନାଗିଲାଣି ଆରେ ଭାଇ ବାୟା ନୁହଁ ଆଗ ମୋ କଥାଟା ପୁରାଟା ଶୁଣିସାର ଆରେ ମୋ ଘର ସିନା କୋଟିଆ ମୁଁ କିନ୍ତୁ ରହୁଛି ଆନ୍ଧ୍ରରେ ଏ ସରି ମୋ ଶ୍ୱଶୁର ଘର ଆନ୍ଧ୍ର ଆରେ ଏମିତି ବର୍ଡରରେ ବହୁତ ଜଣଙ୍କର ବନ୍ଧୁବାନ୍ଧବ ବାହାର ରାଜ୍ୟରେ ଅଛନ୍ତି ସେଥିରୁ ଅସୁବିଧାଟା କ'ଣ ହେଇଗଲା ଏବେ ଆନ୍ଧ୍ର ଯେଉଁ ପାଲା କରୁଛି ସେ ପାଲାକୁ ଦେଖି ମୋ ବାପା ମୋ ବାପାଙ୍କର ଆଉ ମୋ ଶ୍ୱଶୁରଙ୍କର ଗାଁ କୋଟିଆକୁ ନେଇ ଯୁକ୍ତିତର୍କ ଚାଲିଥାଏ କଥା କଟାକଟି ମୋ ବାପା ହଠାତ୍ ତାଗିକି କହିଲେ ଆରେ ବିଶ୍ୱାସଘାତକ ଆନ୍ଧ୍ରବାସୀ ତମ ସହିତ ଆମର ଆଉ କୌଣସି ସମ୍ପର୍କ ନାହିଁ ଇଏ ହଠାତ୍ କିନା ଇଏ ସୂର୍ଯ୍ୟ ମନ୍ଦିରର ପିଉସ ତ୍ରିପାଠୀ ଭଳିଆ କ'ଣ ହେଲା ଇଏ ଥାଉ ବାସ୍ ଆଚ୍ଛା ଓ ଇଏ କ'ଣ ସମ୍ପର୍କ କାଟିଦେଲେ କିଏ ତମର ବାପାଙ୍କର ଆଉ ତମ ଶ୍ୱଶୁରଙ୍କର ସମ୍ପର୍କ କଟିଗଲା ଆଚ୍ଛା ତମ ସ୍ତ୍ରୀ ଏବେ ତାହେଲେ କେଉଁଠି କେଉଁଠି ମାନେ ମୋ ସ୍ତ୍ରୀ ଓବିଏସ୍ଲି ମୋ ପାଖରେ ତାହେଲେ ଅସୁବିଧାଟା ରହିଲା କେଉଁଠୁ ଅସୁବିଧା ସେଇଠି ତ ରହିଗଲା କ'ଣ ଅସୁବିଧା ରହିଲା ମାନେ ମୋ ଦୁଇ ଶାଳୀଙ୍କ ପାଖରେ ମୋ ଶ୍ୱଶୁର ଆଉ ମୋ ଶାଶୁ ଦୁଇ ଜଣ ମନା କରିଦେଲେ ଦୁଇ ଶାଳୀ ଆଉ ଆମ ଘରକୁ ଆସିପାରିବେ ନାହିଁ ନ ଛାଡ଼ନ୍ତୁ ତମର ସେଥିରେ ଅସୁବିଧା କ'ଣ ହେଇଗଲା ତମେ ତ ଭାଇନ ତମକୁ କହିକି କ'ଣଟା ଲାଭ ତମେ ବା କ'ଣଟା ବୁଝିବ ସ୍ତ୍ରୀର ଅଧ ଘର ବୋଲି ବାବୁଲା ସବୁ ବୁଝୁଛି ବାବୁଲା ତମ ଦୁଃଖଟାକୁ ବି ବୁଝୁଛି ଯଦି ବୁଝୁଛ ଆମ ଘର କାହିଁ ମାନିବା ତମେ ଏଠି ତାଙ୍କ ମୁଖିଆକୁ ଅତି ଚର୍ଚ୍ଚା କରୁଛ ଆଉ ହେଲେ ଏଠୁ ଏତେ ଅତିଥି ଚର୍ଚ୍ଚା ଖାଇ ଆମକୁ ଏତେ ଅତିଥି ଚର୍ଚ୍ଚା କରୁଛନ୍ତି ଯେ ଆମକୁ ଆଗକୁ ଆମ ଠିକଣା ଖୋଜିବାକୁ ପଡ଼ିବ ପୁଷ୍ପାରାଜ ଏମିତି କାହିଁ କରୁଛ ଡରିଯିବି ଆଚ୍ଛା ପୁଷ୍ପାରାଜ ତମେ କ'ଣ ସବୁ କହୁଛ ମୁଁ ଟିକେ ବୁଝିପାରୁନି ମୋତେ ଟିକେ ଡିଟେଲ୍ସରେ ବୁଝେଇବ କୋଟିଆ ଆମର ରହିଯିବ ଦେଖ ମୋତେ ଯାହା ନାଗୁଛି ତମେ ସେ କୋଟିଆ କୋଟିଆ ହେଇକି ଆମ ଓଡ଼ିଶାଟାକୁ ପୁରା ପଛକୁ ନେଇଯିବ ହୋ ତମେ ସିନା ରାଜଧାନୀ ବସ ତମକୁ କିଛି ମାଲୁମ ପଡ଼ୁନି ହେଲେ ନେଇଥିବା ସକାଳ ସନ୍ଧ୍ୟା ଆନ୍ଧ୍ର ଅଫିସରୁ ଆମେ ସାମ୍ନା ସାମ୍ନି କରୁଛୁ କ'ଣ ମନଉଛ ବୁଝିପାରୁ ଆମ ମାଟିର ସୁରକ୍ଷା କଥା ଆମେ ଚିନ୍ତା କରିବୁ ତ କରିବ କିଏ କର କର ତମେ ଆରାମସେ ଚିନ୍ତା କରୁନ ଏ ତମେ ଚିନ୍ତା କରିବ କ'ଣ ଆମେ କରିବୁ ଆରେ ତମେ ତ ଚିନ୍ତା କରୁଛ ଆମ ମୁଖିଆକୁ କାହିଁକି ଚିନ୍ତାରେ ପକଉଛ ଇଏ ତମେ ବାସିନ୍ଦା ବାଲା ଯେତିକି ଚିନ୍ତା କରୁନ ଇଏ ବିରୋଧୀ ବାଲା ଯେତିକି ଚିନ୍ତା କରୁଛନ୍ତି ସତେ ଯେମିତି ସେ ପୁରା ରାଇଜଟାକୁ ମୁଣ୍ଡେଇକି ବହିଛନ୍ତି କ'ଣ ତମ ଶାସନ ଦଳକୁ ମୁଣ୍ଡେଇକି ଧରୁନାହାନ୍ତି ତମେ ଭାବୁଛ ଲୋକ କିଏ ଜାଣିପାରୁନାହାନ୍ତି ସବୁ ଜାଣୁଛନ୍ତି ଠିକ ସମୟରେ ଜବାବଟା ଦେବେ ସେମିତି କଥାବାର୍ତ୍ତା କରିବୁନି ହେଲା ସରକାରୀ ଦଳର ୱାନ୍ ପିସ୍ ଟୋକା ବାବୁଲା ଜେନା ବାବୁଲା ବୁଝିଲେ ହେଲା ରେ ଗେଡ ପୁଷ୍ପା ବଙ୍କା ଗୋଟିଏ ଡାକ ଏ ପୁଷ୍ପା ଶୁଣୁ ବାବୁଲା ସବୁ ବୁଝେ ସବୁ ଜାଣେ ହେଲା ସେ ଜଣଙ୍କ କଥା ରଖେ ଆଉ ଜଣଙ୍କ କଥା ବି ବୁଝେ ସେଇ ତ ଆମର ଦୁର୍ଭାଗ୍ୟ ଆଉ ବାବୁଲା ଯେ ନା ସବୁ ଶୁଣେ ସବୁ ଜାଣେ ତା ପାଇଁ ରାଜ୍ୟ ବଡ଼ ନୁହଁ ତା ପାଇଁ ଦଳ ବଡ଼ ତା ପାଇଁ ମାଟି ବଡ଼ ନୁହଁ ତା ପାଇଁ ଗାଦି ବଡ଼ ଉପାନ୍ତରୁ ଆସି କ'ଣ ଏଡ଼େ ବଡ଼ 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 କଥାବାର୍ତ୍ତା କରୁଛୁ ଆରେ ଆମ କୋଷ୍ଟାଲ ବେଲ୍ଟର ନେତା ବି ଏମିତି କଥାବାର୍ତ୍ତା କରିବେନି ତୁ ଯେଉଁଭଳିଆ କରୁଛୁ ଶୁଣିଲୁ ମୁଁ ହେଲି ବାବୁର ଯେ ନ ତତେ ହ୍ୟାଲୋ ମାମୁଁ ମୁଁ ଗୋଟେ ମିଟିଂରେ ଅଛି ଏବଂ ଟିକେ ପରେ କଥା ହେଲେ ଚଳିବନି ହଁ କ'ଣ ହେଲା ଗୋଟେ ଫୁଟ ଆହୁରି ଆଗକୁ ପଳେଇ ଆସିଲାଣି ଏ ମାମୁଁ ଶୁଣ ତମେ ଜମାରୁ ବ୍ୟସ୍ତ ହୁଅନି ମୁଁ କହିଲି ପରା ଆମେ ଏଥର ପୁରା ଦଶ ହାତ ପଛକୁ ତାକୁ ପଠେଇଦେବା ବା ହଁ ହଉ ଶୁଣ ମୁଁ ମିଟିଂ ସରିଲା ପରେ ମୁଁ କଥା ହେବି ମାମୁଁ ରଖୁଛି ବାଏ ମାମୁଁ ମଝିରେ ଆସିକି ଛଣ୍ଡ ପୁରୁଛି
किए बाड़ घुंचाई देला किए मारि आइला से कथा मत जनाऊ कौन कह मामूर किसी काम धंदा ना मामूर गेला भणस आउ जाऊ ना माई पाख जाऊ बस कथा तो हे तुम तुम कौन है तुम तो खाली शाड़ी चिंता घर को कहीं आईला ना प्रेम कर था अदा घर वाली चढ़ेगा कहीपर अच्छा शुण ल भाई मझे जात्रा फात्रा कर दिमास खंडे जाइल बहुत बहुत इंटरव्यू देलापर फेल तार टे छाच रही तुमको पछाड़ा दी नाच देखिए तुम विदा करदे भल कर तुम्हें जाइल जतु तुम बड़े हिरो से पाइबे हाँ तब पीयूष त्रिपाठी घर बस था छाड़ तुम लक्ष कही लाभ कौन तुम से हृदय अच्छी ना फुसफुस अच्छे ना ब्रुकक अच्छे तुम जान कम मटी आम गुआ दिया बंधु को दूरे एमती मो शाड़ी की मेसेज कर दूरे हाँ परिस्थिति आमर पड़े भी आम भी से आम तो पड़ी कि पड़ब भी ना आम से कर कुंभीर नहीं मझी नई कला पुह कौज कौट कौन मझी नई कला अरे आम मुखिया सेना उपर भाषुची हेले आंध्र कोटिया दखल करने प्लानिंग शुण कथा शुण से प्लानिंग कौट जगमोहन सरकार तोली मारे अरे सब पुणी कौट चले सब से कोटिया खणी चाल चल जाऊन ये सहज नुहे बा सबकि सहज हो सारा कौन टा सहज हो गला बा पिंडी भांगी ये दरकार टोटाल क्रस आरे सरकारी रेकर्ड धर्माधिकरण चौतीस एक्चुअली भाई पैंतीस घंटे है हाँ बा ना अरे भाई गाँ गाँ मंदिर भितर ताला आम बड़ ठाकुर को असम्मान कर सारे एम पौराणिक सांस्कृत नथिपत्र को बलिया कर फोपाड़ी सारे पागल ना कौन ये आम नथिपत्र से हाथ केमी फोपाड़ देवे से तो विड़म्बना कौन विड़म्बना लोभ देखले किदेले बुझ तापर अफिसर को खूब पैसा दे ताकू भी किणी दे कथा मुझे विश्वास करनी जान ले विश्वास करेंगे कौन ले अरे भाई यहीटा कि विश्वास करवाक पड़ो ये पुष्पारा चढ़ाना कथा ये भाई पुष्पा फिल्म देखिक तुम जमी हो आगक आर आर तापर तुम कौन नाटू नाटू नाचब बस कि पूरा कथा शुण कौन आम अफिसर मान जयपुर राजवंशर ऐतिह्य परंपरा नंदपुर जो आम मछकुंड प्रकल्प होता जो सब नक्सा ताकू सब अलिया गदे फोपाड़ी सारे फोपाड़ दे फोपाड़ दे कौन है डिजिटल दुनिया है नथिपत्र रखिक कौन मिल मत सब कंप्यूटर रु कंप्यूटर खेल चलो फोपाड़ी दिंतु कौन है कथा जुटला कौन मुंड पशिला कौन जुटला मत कह भितर आंध्र सरकार आम बाबूला को कि नहीं ना तो मुझे सरकारी दल वन पीस टोका बाबूला जेना बाबूला बुझे है हेलो हाँ मामू कौन हला कौन हला दस हाथ आगक आसिक पाचेरी उठाई देला छाड़ी नुष्पा ना बाबूलाऊ कौन बाबूलाऊ कौन एम रही गल किसी समय मत भितरे आलू अर्जुन पशी अच्छा कौन
सेपा गुरु केते पकई जा हे बाबूला पूरा होला हे मुबरेला